ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଇ ସାମାଜିକ ଆଲୋଚନା କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ 1 ନମ୍ବରରେ ଅଛି କିଛି ଶୂନ୍ୟସ୍ଥାନ ପୂରଣ କରିବା। 1 ସପ୍ତାହ ଡ୍ୟାଶ୍ ଦିନ, 1 ସପ୍ତାହ 7 ଦିନ ସୂର୍ଯ୍ୟ ଡ୍ୟାଶ୍ ଦିଗରେ ଅସ୍ତ ଯାଆନ୍ତି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଡ୍ୟାଶ୍ ଦିନ ବାଣ ଫୁଟାଯାଏ, ହୋଲି ଦିନ ବାଣ ଫୁଟା ଯାଏ। ଡ୍ୟାଶ୍ ଘର ଜଗେ, କୁକୁର ଘର ଜଗେ। 2 ନମ୍ବର ଆସିଲା, 1 ପଦରେ ପ୍ରକାଶ କର, ସୂର୍ଯ୍ୟ ଉଦୟ ହୋଇ ଅସ୍ତ ପର୍ଯ୍ୟନ୍ତ ସମୟକୁ ଦିନ, ଯେଉଁ ତିଥିରେ ଚନ୍ଦ୍ର ପୁରା ଗୋଲ ଦେଖାଯାଏ ପୂର୍ଣ୍ଣିମା। ମୁସଲିମମାନଙ୍କର ଉପାସନା ପୀଠକୁ ମସଜିଦ। ଯିଏ ଚାଷ କରେ କୃଷକ, ମୁଣ୍ଡରେ ରହୁଥିବା କୀଟ ଉଙ୍କୁଣି। 3 ନମ୍ବର ଗାରଟାଣି ସମ୍ମିଳନ କରିବା, କୁମ୍ଭାର ହାଣ୍ଡିମାଠିଆ ତିଆରି କରେ। ଜଙ୍ଗଲ ଅଞ୍ଚଳ ବଣୁଆ ଜୀବଙ୍କ ବାସସ୍ଥଳୀ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, 1 ପକ୍ଷ 15 ଦିନ ପାହାଡ଼ିଆ ଅଞ୍ଚଳ ବାଲି ପାହାଡ଼। ତା'ପରେ ଆସିବ ପ୍ରକଳ୍ପ କାର୍ଯ୍ୟ, ତା'ପରେ ଆସିଲା ମୌଖିକ। ବର୍ଷକ କେତେ ମାସ? ବର୍ଷକ 12 ମାସ। ସପ୍ତାହର ପ୍ରଥମବାରର ନାମ କ'ଣ? ରବିବାର। ହିନ୍ଦୁମାନଙ୍କର 2ଟି ଧର୍ମଗ୍ରନ୍ଥର ନାମ କ'ଣ? ଭଗବତ ଗୀତା ଆଉ ରାମାୟଣ। ହାଟରୁ କ'ଣ ସବୁ ମିଳେ? ହାଟରୁ ପରିବା, ଫଳ, ମାଛ, ଶୁଖୁଆ, ମାଂସ, ବାସନ କୁସନ, ଦଉଡ଼ି, ଚାଉଳ, ଲୁଗାପଟା, ଏସବୁ ବିଭିନ୍ନ ପ୍ରକାର ଜିନିଷ ମିଳେ। ଆମର ଜାତୀୟ ପର୍ବଗୁଡ଼ିକ ନାମ କ'ଣ? ଆମର ଜାତୀୟ ପର୍ବଗୁଡ଼ିକ ହେଉଛି ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଉତ୍କଳ ଦିବସ। ଖଜୁରୀ ଗଛ କେଉଁ ଅଞ୍ଚଳରେ ଦେଖାଯାଏ? ମରୁଭୂମିରେ, ମରୁ ଅଞ୍ଚଳରେ ବେଶୀ ଖଜୁରୀ ଗଛ ଦେଖାଯିବ। କେଉଁ ପର୍ବରେ ରଙ୍ଗ ଖେଳ ହୁଏ? ହୋଲି। 4ଟି ଦିଗର ନାମ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଗାଁରେ ଅଧିକାଂଶ ଘର କିପରି? ଚାଳ ଘର। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ଯାଆନ୍ତି? ପଶ୍ଚିମ ଦିଗରେ। କେଉଟ କାହା ସାହାଯ୍ୟରେ ନଦୀରୁ ମାଛ ଧରେ? ଜାଲ ଖେଳେଇ। ଗାଁର କେଉଁ ସ୍ଥାନରେ ହାଟ ବସେ? ଗାଁର ଶେଷ ମୁଣ୍ଡରେ ବା କେନ୍ଦ୍ରରେ ହାଟ ବସେ। ପିଲାମାନେ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। କେଉଁ ଦିଗରେ ଅସ୍ତ ଯାଆନ୍ତି? ନା ପଶ୍ଚିମ ଦିଗରେ। ଏମିତି ବିଭିନ୍ନ କୋଶ୍ଚିନ୍। 1 ସପ୍ତାହ 7 ଦିନ, 1 ମାସ 30 ଦିନ,